ଆମର ଯେଉଁ ଏଇଠି କୋଚକରୀ ଗୋଷ୍ଠୀ କିଛି ଅଛନ୍ତି, ସେମାନେ ଯେଉଁ ଯେଉଁ ନେତାମାନେ କିଛି କରିବା ପାଇଁ ଚାହୁଁଛନ୍ତି ବାଲେଶ୍ୱରକୁ, ଯେଉଁ ଛାତ୍ର ନେତାମାନେ ତାଙ୍କ ଜୀବନଟାକୁ ଉତ୍ସର୍ଗ କରିଛନ୍ତି ଜନସେବା ପାଇଁ, ତାଙ୍କୁ ଉପରକୁ ଆସିବା ପାଇଁ ଦେଉନାହାନ୍ତି। ପାଖେଇ ଆସୁଛି ନିର୍ବାଚନ ତାରିଖ, ଯେତେ ପାଖଉଛି ବିଜେଡିରେ ଗୋଷ୍ଠୀ କନ୍ଦଳ ସେତେ ଫୁଟିକି ବାହାରୁଛି। ପୂର୍ବରୁ ଦଳ ଭିତରେ କନ୍ଦଳ ଦେଖାଯାଉଥିବା ବେଳେ ଏବେ ଛାତ୍ର ବିଜେଡିରେ ଥିବା କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଏ ଦୃଶ୍ୟ ହେଉଛି ଫକୀରମୋହନ ବିଶ୍ୱବିଦ୍ୟାଳୟ ସାମ୍ନାର। ନିର୍ବାଚନ ପାଇଁ ଚାଲିଛି ବିଜୁ ଛାତ୍ର ଜନତା ଦଳର ପ୍ରସ୍ତୁତି। ବୈଠକରେ ସାମିଲ ହେବାକୁ ନିମନ୍ତ୍ରଣ ଦିଆଯାଇନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଶତାଧିକ ଛାତ୍ରଛାତ୍ରୀ। ଦଳରେ କୁଚକରି ଗୋଷ୍ଠୀ ଥିବାର ଅଭିଯୋଗ କରିଛନ୍ତି। ଦୁଇ ମାସ ପରେ ଆଉ ନିର୍ବାଚନକୁ ଯିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିଭଳି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ଏବଂ ଆମ ବାଲେଶ୍ୱର ଜିଲ୍ଲାରେ 8ରୁ 8 ବିଧାୟକ ଏବଂ ସାଂସଦଙ୍କୁ ବିଜୁ ଜନତା ଦଳରେ ବିଜୟୀ କରିବା, ସେ ପାଇଁ ଆଜି ପ୍ରସ୍ତୁତି ବୈଠକ ଏବଂ ଛାତ୍ରଛାତ୍ରୀମାନଙ୍କ ମତାମତ ନିଆଯାଉଛି। ଯେଉଁ ମ୍ୟାଜିକ୍ କାର୍ଡ଼ ମାନ୍ୟବର ମୁଖ୍ୟମନ୍ତ୍ରୀ ଐତିହାସିକ ମ୍ୟାଜିକ୍ କାର୍ଡ଼ ଘୋଷଣା କରିଛନ୍ତି ଛାତ୍ରଛାତ୍ରୀମାନଙ୍କ ପାଇଁ, ସେ ମ୍ୟାଜିକ୍ କାର୍ଡ଼ରେ କ'ଣ ଫ୍ୟାସିଲିଟି ରହିଲେ ଭଲ ହେବ, ସେ ପିଲା କଲେଜ ପିଲାମାନଙ୍କଠୁ ମତାମତ ସଂଗ୍ରହ ଅଭିଯାନ ଆଜି ଆରମ୍ଭ କରାଯାଇଛି। ଆମର ଯେଉଁ ଏଇଠି କୋଚକରି ଗୋଷ୍ଠୀ କିଛି ଅଛନ୍ତି, ସେମାନେ ଯେଉଁ ଯେଉଁ ନେତାମାନେ କିଛି କରିବା ପାଇଁ ଚାହୁଁଛନ୍ତି ବାଲେଶ୍ୱରକୁ, ଯେଉଁ ଛାତ୍ର ନେତାମାନେ ତାଙ୍କ ଜୀବନଟାକୁ ଉତ୍ସର୍ଗ କରିଛନ୍ତି ଜନସେବା ପାଇଁ, ତାଙ୍କୁ ଉପରକୁ ଆସିବା ପାଇଁ ଦେଉନାହାନ୍ତି। ଆମେ ଦେଖୁଛୁ କି ସେଇ ପାର୍ଟିର ବିଜୁ ଛାତ୍ର ନେତା ଦଳ ଲୋକ ଆସିକି ନବୀନ ପଟ୍ଟନାୟକ ଯାହାକୁ ଟିକେଟ୍ ଦେଇଛନ୍ତି ତା ଏଗେନଷ୍ଟରେ ଆସିକି ସେମାନେ କ୍ୟାମ୍ପେନିଂ କରୁଛନ୍ତି, ତାହେଲେ ତ ସେମାନେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଭରସା କରୁନାହାନ୍ତି ସେମାନେ। ଗୋଟିଏ ପଟେ ଛାତ୍ର ବିଜେଡିର ଜିଲ୍ଲା ସଭାପତି ନିର୍ବାଚନ ପୂର୍ବରୁ ଏକ ପ୍ରଶିକ୍ଷଣ ବୈଠକ ଆୟୋଜନ କରିଛନ୍ତି, କୁହାଯାଉଛି ଏହି ଆଳରେ ସେ ଶକ୍ତି ପ୍ରଦର୍ଶନ କରିଛନ୍ତି। ଅନ୍ୟପଟେ ଛାତ୍ର ବିଜେଡିର ପୂର୍ବତନ ସଭାପତିଙ୍କ ଗୋଷ୍ଠୀ ଅସନ୍ତୁଷ୍ଟ ହୋଇ ଛାତ୍ର ନେତା ବିଜେଡି ପ୍ରଶିକ୍ଷଣ ବୈଠକ ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ ଦଳରେ କିଛି ବଛା ନେତାଙ୍କୁ ସାମିଲ କରାଯାଉଥିବା ବେଳେ ପଦପଦବୀ ପାଇଁ ଚକ୍ରାନ୍ତ ଚାଲିଛି। ଅନ୍ୟପଟେ ଅଭିଯୋଗକୁ ଏଡ଼ାଇ ଦେଇଛନ୍ତି ପର୍ଯ୍ୟବେକ୍ଷକ। ରାଜନୀତି କରିକି ସେମାନେ ଏତେ ସଂଗଠନ କରିକି ଏତେ ସଂଘର୍ଷ କରିକି ଆଜି ଯେଉଁମାନଙ୍କୁ ଉପରେ ବସେଇଛନ୍ତି ପଦବୀ ତାଙ୍କ ପାଇଁ ମିଳିଛି, ତ ସେମାନଙ୍କ ଭାଲ୍ୟୁ କ'ଣ ରହିଲା? ତ ଆଜି ଆମେ ବି ଯେମିତି ବହୁତ ଗୁଡ଼ା ପ୍ରୋଗ୍ରାମ ଚାଲୁଛେ ବିଜୁ ଛାତ୍ର ଜନତା ଦଳରେ, ଗୋଟେ ଅଲଗା ପାର୍ଟ ଏକ ଛତ୍ରବାଦ ଶାସନ ଟାଇପ୍ର ଗୋଟେ ଅଲଗା ସେମାନେ କରୁଛନ୍ତି, କିନ୍ତୁ ଆମେ ଆମମାନଙ୍କୁ ସେଠି ସ୍ଥାନ ନାହିଁ, ଆମମାନଙ୍କୁ ଡକା ହେଉନି ନା, କିଛି ଫାଟ ନାହିଁ। ଛାତ୍ର ଯେଉଁ ସବୁବେଳେ ଏକ ହେଇକି ଅଛି, ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ କାମ କରୁଛନ୍ତି, ସମସ୍ତେ ଦଳ ପାଇଁ କାର୍ଯ୍ୟ କରୁଛନ୍ତି, କାହିଁ ଫାଟ ରହିଛି? ସମସ୍ତ ଛାତ୍ରଙ୍କର ପିଲା ଫାଟ କ'ଣ ପାଇଁ? ସେଠି ଜିଲ୍ଲା ସଭାପତିର ଦାୟିତ୍ୱ ରହିଛି, ସେ ତାଙ୍କର ସେଟା ତାଙ୍କ ନିଷ୍ପତ୍ତି। ଆଉ କେଇଟା ଦିନର ବ୍ୟବଧାନ ପରେ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ନିର୍ବାଚନ ପର୍ବ, ତେବେ ଏହା ପୂର୍ବରୁ ବିଜେଡିରେ କର୍ମୀଠୁ ନେଇ ନେତାଙ୍କ ଭିତରେ ଦେଖାଯାଉଥିବା ଗୋଷ୍ଠୀ କନ୍ଦଳ ଦଳ ପାଇଁ ହେବନି ତବୁ ମେରା, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଜ୍ଞାନରଞ୍ଜନଙ୍କ ସହ ଅଭିଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।